ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଲଚ୍ଛା ପରଟା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତ ଲାଇକ୍, ସେୟାର ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଏଠି ଗୋଟେ ବଡ଼ ଜାଗାରେ ଗୋଟେ ବଡ଼ ଗିନା ଅଟା ନେଇଯାଇଛି। ସେଥିରେ ଅଳ୍ପ ମଇଦା ମୁଁ ଦେଇଦେଇଛି। ଆପଣ ଚାହିଁଲେ ଖାଲି ମଇଦାରେ ମଧ୍ୟ ବନାଇ ପାରିବେ। ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜୁଆଣିକୁ କ୍ରସ୍ କରି ପକାଇ ନେବା, 2 ଚାମଚ ଘିଅ କିମ୍ବା ରିଫାଇନ୍ ତେଲ ଦେଇଦେବା। ସବୁକୁ ଭଲ ଭାବରେ ଆମେ ଗୋଳାଇ ନେବା। ଦେଖନ୍ତୁ, ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଚକଟି ନେବା। ଅଟାଟିକୁ ସଫ୍ଟ ହେବା ଯାଏଁ ଚକଟିବା। ଦେଖନ୍ତୁ, ଏହିପରି ମୁଠି କରି ଚକଟିବା ଦ୍ୱାରା ଅଟାଟି ଜଲ୍ଦି ସଫ୍ଟ ହୋଇଯାଇଥାଏ। ଏଇଠି ମୋର ଅଟାଟି ଭଲ ଭାବରେ ଚକଟି ହୋଇସାରିଲାଣି। ଏହାକୁ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ କଭର୍ଟିକୁ କାଢ଼ି ଅଟାଟିକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ତାପରେ ଏଠି ବଡ଼ ବଡ଼ ଗୋଳା ଟିକେ ବନେଇ ନେବା। ସାଧାରଣ ରୁଟି ପରଟା ହିସାବରେ ଗୋଳା ଟିକେ ବଡ଼ ରଖିବେ। ତାପରେ ଅଳ୍ପ ଅଳ୍ପ ଅଟା ଛିଞ୍ଚି ରୁଟିଟିକୁ ଆମେ ଭଲ ଭାବରେ ବେଲି ନେବା। ରୁଟିଟିକୁ ପୁରା ପତଲା କରି ବେଲିବେ। ଦେଖନ୍ତୁ, ମୁଁ ଏଠି ରୁଟିଟିକୁ ବେଲି ନେଇଛି। ସେଥିରେ ଅଳ୍ପ ଟିକେ ଘିଅ ଦେଇ ରୁଟିରେ ଭଲ ଭାବରେ ଘିଅକୁ ଲଗାଇ ଦେବା। ତାପରେ ଏଠି ଅଳ୍ପ ଟିକେ ଅଟା ଗୁଣ୍ଡକୁ ଏଥିରେ ଛିଞ୍ଚି ନେବା। ଏପରି କରିବା ଦ୍ୱାରା ଆମେ ଲଚ୍ଛା ପରଟା ବନାଇବା ସମୟରେ ତା'ର ଲେୟାର ଗୁଡ଼ିକ ସବୁ ଲାଗିନଥାଏ, ଲେୟାର ଗୁଡ଼ିକ ଭଲ ଭାବରେ ଦେଖାଯାଇଥାଏ। ପରେ ରୁଟିଟିକୁ ଏହିପରି ଭାବରେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେପରି ଭାବରେ ଫୋଲ୍ଡ କରିବା ଦେଖାଉଛି, ଆପଣ ସେହିପରି ଭାବରେ ଫୋଲ୍ଡ କରିପାରିବେ। ମୁଁ ଭଲ ଭାବରେ ଏଠି ଫୋଲ୍ଡ କରିସାରିଲାଣି। ତାକୁ ଆମେ ରାଉଣ୍ଡ ସେପ୍ କରିବା। ଦେଖନ୍ତୁ, ମୁଁ ଏଠି ଭିଡ଼ିଓରେ ଆପଣମାନଙ୍କୁ ଯେପରି ଦେଖେଇଛି, ଆପଣ ସେହିପରି ମଧ୍ୟ ରାଉଣ୍ଡ ସେପ୍ କରିବେ। ତାପରେ ଏଠି ଅଳ୍ପ ଅଳ୍ପ ଅଟା ଗୁଣ୍ଡ ଦେଇ ପରଟାଟିକୁ ବେଲି ନେବା। ହାଲକା ହାତରେ ରୁଟିଟିକୁ ବେଲିବେ। ଜୋରରେ ପ୍ରେସ୍ କରି ବେଲିବା ଦ୍ୱାରା ତା'ର ଲେୟାର ଗୁଡ଼ିକ ଚାପି ହୋଇଯାଇଥାଏ ଓ ଭଲ ଭାବରେ ଲେୟାର ବାହାରକୁ ଦେଖାଯାଇନଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ରୁଟିଟିକୁ ବେଲି ସାରିଲାଣି। ଏଥିରେ ଆପଣଙ୍କୁ ଲେୟାର ତ ନିହାତି ଦିଶୁଥିବ। ସେମ୍ ପ୍ରୋସେସ୍ରେ ପରଟା ସବୁକୁ ବେଲି ଦେବା। ଆପଣ ଚାହିଁଲେ ଏହିପରି ଗୋଳା କରି ରଖିପାରିବେ। ଆପଣ ଖାଇବା ସମୟରେ ଗରମା ଗରମ ବେଲି ସେକି ଖାଇପାରିବେ। ବହୁତ କମ୍ ସମୟ ଭିତରେ ରେଡ଼ି ହୋଇଯାଇଥାଏ। ତାପରେ ଗୋଟେ ତାୱା ଗରମ କରି ସେଥିରେ ପରଟାକୁ ପକାଇ ନେବା। ପରଟା ଦୁଇ ସାଇଡ଼ରୁ ହାଲକା ହାଲକା ସେକି ହୋଇଗଲେ ସେଥିରେ ଆମେ ରିଫାଇନ୍ ତେଲ କିମ୍ବା ଘିଅର ବ୍ୟବହାର କରି ସେକିପାରିବା। ପରଟାକୁ ହାଲକା ହାଲକା ପ୍ରେସ୍ କରି ସେକୁଥିବେ। ଏପରି କରିବା ଦ୍ୱାରା ପରଟାର ଭିତର ଅଂଶ ମଧ୍ୟ ଭଲ ଭାବରେ ସେକି ହୋଇଯାଇଥାଏ। ଦେଖନ୍ତୁ, ଏଠି ଲାଇଟ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି ପରଟା ଗୁଡ଼ିକ ଓ ଲେୟାର ମଧ୍ୟ ବାହାରିକି ଦେଖାଗଲାଣି। ଦେଖନ୍ତୁ, ଏଠି ଲଚ୍ଛା ପରଟା ରେଡ଼ି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।